ଆପଣ ମଧ୍ୟ ରାତିରେ ରୁଟି ଖାଆନ୍ତି କି? ରାତିରେ ରୁଟି ଖାଇବା କ୍ଷତିକାରକ ହୋଇପାରେ କି? ଡାଏଟ୍ ବିଶେଷଜ୍ଞ ବିଶ୍ୱାସ କରନ୍ତି ଯେ ରୁଟିରେ ଉଭୟ କ୍ୟାଲୋରି ଏବଂ କାର୍ବସ୍ ଅଧିକ ପରିମାଣରେ ଥାଏ। ଏପରି ପରିସ୍ଥିତିରେ ରାତିରେ ଏହାକୁ ଖାଇବା ଟିକେ ଭାରି ପଡ଼ିଯାଏ। ଏହା ବ୍ୟତୀତ ଯେତେବେଳେ ଶରୀରରେ ରୁଟି ହଜମ ହୁଏ, ସେଥିରୁ ଚିନି ବାହାରିଥାଏ, ଯାହା ଶୋଇବା ପରେ ରକ୍ତରେ ମିଶିପାରେ ଏବଂ ଶରୀରର ପାଇଁ କ୍ଷତିକାରକ ହୋଇପାରେ। ଯଦି ଆପଣ ରାତିରେ ଦୁଇଟି ରୁଟି ଖାଉଛନ୍ତି, ତେବେ ଏହା 140 କ୍ୟାଲୋରିର ଅଟେ ଏବଂ ଆପଣଙ୍କ ଓଜନ ଶୀଘ୍ର ବଢ଼ିପାରେ। ଯଦି ଆପଣ ରାତ୍ରି ଭୋଜନ ପରେ ଚାଲନ୍ତି ନାହିଁ, ତେବେ ଏହା ଆପଣଙ୍କ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ରାତିରେ ରୁଟି ଖାଇବା ଦ୍ୱାରା ଆପଣଙ୍କ ଶରୀରରେ ସୁଗାର ପରିମାଣ ଶୀଘ୍ର ବଢ଼ିପାରେ। ମଧୁମେହ ରୋଗୀଙ୍କ ପାଇଁ ଏହା ଅଧିକ ସମସ୍ୟା ସୃଷ୍ଟି କରିପାରେ। ବାସ୍ତବରେ ରୁଟି ରକ୍ତରେ ସୁଗାର ସ୍ପାଇକ୍ ବଢ଼ାଇଥାଏ, ଯାହାଦ୍ୱାରା ଇନ୍ସୁଲିନ୍ ଉତ୍ପାଦନ ପ୍ରଭାବିତ ହୁଏ ଏବଂ ଏହି ସୁଗାର ଶରୀରର ଅନ୍ୟ ଅଙ୍ଗକୁ କ୍ଷତି ପହଞ୍ଚାଇପାରେ। ରୁଟିରେ ସରଳ କାର୍ବ ଅଛି, ଯାହା ଆପଣଙ୍କ ମେଟାବୋଲିଜିମ୍କୁ ନଷ୍ଟ କରିପାରେ। କେବଳ ଏତିକି ନୁହେଁ, ଏହା ଆପଣଙ୍କ ଅନ୍ତନଳୀକୁ ମଧ୍ୟ ପ୍ରଭାବିତ କରିପାରେ। ତେଣୁ ରାତିରେ ରୁଟି ବଦଳରେ ଫାଇବରରେ ଭରପୁର ଖାଦ୍ୟ ଖାଆନ୍ତୁ, ଯାହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ଏବଂ ଶୀଘ୍ର ହଜମ ହୋଇପାରୁଥିବ। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।